ଧରି ପକେଇଲାଣି ତାକୁ, ଆମ ପୁଅ ଧରି ପକେଇଛି ତାକୁ। ନାଗ ନାଗ ତ ନାଗ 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 ମୁଁ ମେଡିକାଲ କଣ ଖରାପ ହେଇଛି ମେଡିକାଲ ପଡିଛି କିଏ ମାରି ବସିଲା କିଏ ସେ ପିମ୍ପୁଡି କାମୁଡ଼ିଲା ବୋଲି ସେ ବାହାରି ଆସୁଥିଲା। ଗିଳିଛି ବେଙ୍ଗଡ଼ା ବୋଧେ ଦିଟା ବେଙ୍ଗଡ଼ା ଗିଳିଛି ସିଏ ଚାପି ଦେଇଛି ନବ କେମିତି ବ୍ୟାଗ ଅଛି ଏ ଟ୍ରାକ୍ଟର ଦେ ପକେଇ ଦିଅ ସେ ନେଇଯାଉ ଖୋଲା ଅଛି ଖୋଲା ଅଛି ବାଡ଼ିଟାକୁ କାମ ଯିବ ରାମ ନୀଳା କହୁଛୁ ନଉନୁ ବେକାରେ ପକେଇବୁ ମୁଁ କଣ କରୁଛି ନାଇଁ କହୁଛି ପିଟା ଦିଅ ଚାଲ ଗଲା ସାପ।
ଭିଡ଼ିଓରେ ହ୍ୱାଟ୍ସଆପ୍ କରିଦେବି। ଭିଡ଼ିଓ ଯେଉଁ ଫଟୋ ଉଠେଇଲେ ହ୍ୱାଟ୍ସଆପ୍ କରିଦେବି।